ହଇଓ ନନା କ'ଣ କରୁଛ ସେଇଠି? ତମେ କ'ଣ ଭାଙ୍ଗ ଭାଙ୍ଗ ମାରି ଦେଇଛ ନା କ'ଣ? नहीं ଠାକୁରଙ୍କୁ ପୂଜା କଲା ବେଳେ ଭକ୍ତିର ସହିତ ପୂଜା କରାଯାଏ। ଆଉ ତମେ କ'ଣ ଏଠି ଆଳତି କରୁଛ ଯେ ନାଚି ନାଚି କରୁଛ? ମୁଁ ଭାବୁଛି ସଂସାରରେ ଯେମିତି ପାପ ମାତ୍ରା ବଢ଼ି ଚାଲିଛି, ଆଙ୍କେ ଭାବୁଥିଲେ ମହାପ୍ରଭୁଙ୍କୁ ଡାକିବେ ଏକାଥରକରେ ସନ୍ତୁଷ୍ଟ କରିବେ। ଯେଉଁ କଦଳୀ ସେଉ ନାଶପାତି ବାଢ଼ା ହେଇଛି ଠାକୁର ଆସିବେ ଏକାଥରେ ଖାଇବେ ଆଉ ନନାକୁ ଗୋଟିଏ କିସ୍ କରିକି ଯିବେ। की कथा है उड़ा का पूजा पाठ करवाणी पूजा पाठ करवाणी रास्ता रे पूजा है वो अच्छी रास्ता रे पूजा पाऊ थिबे गाड़ी पूजा गाड़ी देख ए ननाକୁ देख ए नना गाड़ी पूजा କରୁଛନ୍ତି ହେଲେ ମନ୍ତ୍ର କ'ଣ ପଢୁଛନ୍ତି ତାଙ୍କୁ ଜଣା। पूजा गाड़ी पूजा चका पूजा चारी चका पूजा पाठ करवाणी प्रभु जिला कौन है ये लोग जा पूछ के आ। କହୁଛ ଗାଡ଼ି ମନ୍ତ୍ର 3 ଜଣ ଆସିଲେ ଓମ୍ ଗାଡ଼ି ମନ୍ତ୍ର ଏ ନମ ଓ କରା ମନ୍ତ୍ର ନା ନା କ'ଣ କରୁଛ ଦେଖୁଛ ତ ପ୍ରଭୁ ଏଠି ନନା ମାନେ କେମିତି ତମକୁ ପୂଜା କରିବେ ବାହାନରେ ଲୋକମାନଙ୍କୁ କେମିତି ପଛକାନି ଚୂନ ଲଗାଉଛନ୍ତି। ଏଥର ତ ସୁଧୀର